ଏବେ ବି ଆସିଲା ଏକ ବହୁତ ବଡ଼ ଖବର। ସମିତ ସେବକଙ୍କ ବଢ଼ିଲା ଦରମା। ତେବେ ଆସନ୍ତୁ ସମିତ ସେବକଙ୍କ କେତେ ଦରମା ବଢ଼ିଛି, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତେବେ ଆସନ୍ତୁ ସମିତ ସେବକଙ୍କ ଦରମା କେତେ ବଢ଼ିଛି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ପଞ୍ଚାୟତ ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 7,500ରୁ 9,500 ଟଙ୍କାକୁ ଦରମା ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦରମା। ସୂଚନାଯୋଗ୍ୟ, ଗତ 12 ତାରିଖରେ ରାଜ୍ୟ ସରକାର ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଓ ଭତ୍ତା ବୃଦ୍ଧି କରିଥିଲେ। ପଞ୍ଚାୟତ ସମିତି ସଦସ୍ୟମାନେ ପୂର୍ବରୁ 2,350 ଟଙ୍କା ପାଉଥିଲେ। 12 ତାରିଖରେ ଏହାକୁ ବୃଦ୍ଧି କରାଯାଇ 7,500 ଟଙ୍କା କରାଯିବା ନେଇ ଘୋଷଣା ହୋଇଥିଲା। ହେଲେ ସରପଞ୍ଚମାନଙ୍କ ଦରମା 10,000 ହୋଇଥିବା କାରଣରୁ ସମିତି ସଭ୍ୟମାନେ ଦରମା ବୃଦ୍ଧି ନେଇ ଗତକାଲି ଭୁବନେଶ୍ୱରରେ ବିଶାଳ ରାଲି କରିଥିଲେ। ଯାହାପରେ ଆଜି ରାଜ୍ୟ ସରକାର ସେମାନଙ୍କ ଦରମା 7,500ରୁ 9,500 ଟଙ୍କାକୁ ବୃଦ୍ଧି ନେଇ ଘୋଷଣା ରହିଛି। ଆଉ ଏ ଥିଲା ସମିତି ସେବକଙ୍କର ଦରମା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ